ମୋ ନାଁ କାହ୍ନୁ କୁମାର ଦାସ। ମୋ ବୟସ 26 ବର୍ଷ। ମୁଁ ମାଲକାନଗିରିରୁ ଆସିଅଛି, MB 79 ମୋ ଗ୍ରାମ। ମୁଁ ସେଠାରୁ ଆସିଅଛି DTI ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଫ୍ ଛତିଆ। ଏଠି ଆସିକିରି ମୋର ଗାଡ଼ି ଚଲାଇବାର ବହୁତ ଏକ୍ସପିରିଏନ୍ସ ନଥିଲା, ତେଣୁକରି ମୁଁ ସୋସିଆଲ ମିଡ଼ିଆରେ ଦେଖିକିରି ମୁଁ ଏଠି ଆସିଛି। ତ ଏଠି ଆସିବାରେ ମୋର ମନରେ ବହୁତ ଗୁଡ଼ାଏ ପ୍ରଶ୍ନ ଥିଲା। ଏଠି ଆସିବାରେ ମୁଁ ଅଫ୍ଲାଇନ୍ ଥରେ ଆସିକି ପଚାରିଥିଲି, ତେଣୁକରି ସେମାନେ ଆଡ଼ମିସନ୍ ହେବା ପରେ ସେମାନେ ବହୁତ ସୁନ୍ଦର ଭାବରେ ବୁଝାଇ ଦେଲେ ମୋ ସାର୍ ମାନେ। ତାପରେ ମୋର ଡେଟ୍ ଯେତେବେଳେ ହେଲା ମୁଁ ସେତେବେଳେ ଆସିଲି। ଏଠି ଆସିକିରି ଆମେ ଗାଡ଼ି ଚଲାଇବା ସହିତ ଏବଂ ପ୍ରାକ୍ଟିକାଲ ବି ଏଠି କଲୁ, ବହୁତ ସୁନ୍ଦର ଭାବେ ଆମ ସାର୍ ପ୍ରାକ୍ଟିକାଲ କରାଇଲେ। ତାପରେ ଭାବୁଥିଲେ ଆମେ କେମିତି କ'ଣ ସାଙ୍ଗସାଥି କେମିତି କ'ଣ ପାଇବା, ଆମେ 30ଟା ଜିଲ୍ଲାରୁ 30 ଅଲଗା ଅଲଗା ସାଙ୍ଗମାନେ ଅଛନ୍ତି, ବହୁତ ବଢ଼ିଆ ଭାବରେ ମିଳିମିଶି, ବହୁତ ରୁଲ ରେଗୁଲେସନ ବଢ଼ିଆ ସିଷ୍ଟମେଟିକ। ତାପରେ ଏଠି ଆମର ତମାଖୁର କୌଣସି ସେବନ ନାହିଁ। ତାପରେ ଏଠି ଝିଅ ପିଲାଙ୍କ ବୋଲି ବହୁତ ଫ୍ୟାସିଲିଟି, ଝିଅ ପିଲାଙ୍କର କେହି କିଛି କରିପାରିବେନି। ଆପଣ ଭାବୁଥିବେ ଆପଣଙ୍କ ଝିଅ ପିଲାମାନେ ଏଠି ଆସିକି ରହିକି ଅସୁବିଧା ହେବ, ଇଏ ହେବ, ସିଏ ହେବ, କିଛି ଆପଣ ଚିନ୍ତା କରନ୍ତୁନି। ଏଠି ଆପଣଙ୍କ ଝିଅମାନେ ପୁରା ସୁରକ୍ଷିତ ଭାବେ ରହିବେ। ଆଉ ଏଠି ଆମେ ମୁଁ ଟ୍ରେନିଂ ନେଲି, ବଢ଼ିଆ ନେଲି, ଆମ ସାର୍ ବି ବଢ଼ିଆ, ବିଶେଷ କରି ଆମର ଗିରି ସାର୍ ବଢ଼ିଆ ଟ୍ରେନର ଟ୍ରେନିଂ ଦେଉଛି ଆମକୁ, ବହୁତ ବଢ଼ିଆ ଲାଗିଲା। ଏଠି ମୋତେ ବହୁତ ସନ୍ତୁଷ୍ଟି ମିଳିଲା ଆଉ ମୁଁ ଏଠି ବଢ଼ିଆ ଟ୍ରେନିଂ ଶିଖିଲି। ମୁଁ ଏବେ ଟ୍ରେନିଂ ଶିଖିକିରି ଏବେ ନିଜ ମନେ ଅନୁଭବ କରୁଛି, ମୁଁ ରାସ୍ତାରେ ମୁଁ ମନ କହୁଛି ମୁଁ ଗାଡ଼ି ବହୁତ ସୁରକ୍ଷିତ ଭାବରେ ବଢ଼ିଆ କରି ଚଲାଇ ପାରିବି ଗାଡ଼ି।